ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୟୂରଭଞ୍ଜ ହୋମଗାର୍ଡ଼ର ଗୋଟେ ବଡ଼ ଅପଡ଼େଟ୍ ଆସିଛି 6/12/2025ରେ। ଲେଟର ନମ୍ବରଟା ଦେଖିପାରୁଥିବେ, 554। ହୋମଗାର୍ଡ଼ର ଆପ୍ଲାଏ ପରଠୁ ହୋମଗାର୍ଡ଼ର କିଛି ବି ଅପଡ଼େଟ୍ ଆସିନଥିଲା। ମୟୂରଭଞ୍ଜ ଜିଲ୍ଲାର ବହୁତ ଦିନ ପରେ ଏଇ ଅପଡ଼େଟ୍ଟି ଆସିଅଛି। ଏହି ଅପଡ଼େଟ୍ଟି ଆସିଛି, କେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଫର୍ମଟି ରିଜେକ୍ଟ ହେଇଛି ଏବଂ କେଉଁ ଡକୁମେଣ୍ଟ ସେମାନେ ସବମିଟ୍ କରିନଥିବାରୁ ତାଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇଛି, ଆସନ୍ତୁ ଦେଖିବା। ଏତଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଗୃହରକ୍ଷା ଆଶାୟୀ ପ୍ରାର୍ଥୀଙ୍କୁ ଜଣାଇ ଦିଆଯାଉଛି କି, ମୟୂରଭଞ୍ଜ ପୋଲିସ ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି 2025 ପାଇଁ ଯେଉଁ ପ୍ରାର୍ଥୀମାନଙ୍କ ଶିକ୍ଷାଗତ ପ୍ରମାଣପତ୍ର ଓ ବାସସ୍ଥାନ ପ୍ରମାଣପତ୍ର ଆବେଦନପତ୍ର ସଂଲଗ୍ନ ନାହିଁ, ତାଙ୍କର ତାଲିକା ସମସ୍ତ ଥାନା ନୋଟିସ୍ ବୋର୍ଡ ଏବଂ mayurbhanj.odisha.gov.inରେ କାରଣ ସହିତ ପ୍ରକାଶିତ ହୋଇଛି। ପ୍ରାର୍ଥୀମାନେ ଏହାକୁ ଯାଞ୍ଚ କରିପାରିବେ ଏବଂ ଆସନ୍ତା 12/12/2025 ସୁଦ୍ଧା ଆପଣଙ୍କର ଆବଶ୍ୟକୀୟ କାଗଜପତ୍ର ବ୍ୟକ୍ତିଗତ ଭାବରେ ସମାଦେଷ୍ଟା, ଗୃହରକ୍ଷା କାର୍ଯ୍ୟାଳୟ, ମୟୂରଭଞ୍ଜରେ ଦାଖଲ କରିବେ। ଯଦି ଉକ୍ତ ତାରିଖ ସୁଦ୍ଧା ଆପଣଙ୍କର କାଗଜପତ୍ର ଦାଖଲ ନ କରିଲେ, ଆପଣଙ୍କର ଆବେଦନ ପତ୍ରକୁ ଖାରଜ କରାଯିବ। କିଛି କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଏଜୁକେସନ୍ ସାର୍ଟିଫିକେଟରେ କିଛି ଭୁଲ ସବମିଟ୍ କରିଅଛନ୍ତି କିମ୍ବା ସବମିଟ୍ କରିନାହାନ୍ତି ଏବଂ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି, ଏହି କାରଣରୁ ଫର୍ମଟି କ୍ୟାନସେଲ୍ ହେଇଛି। 12 ତାରିଖ ସୁଦ୍ଧା ଯାଇକି ମୟୂରଭଞ୍ଜ ହୋମଗାର୍ଡ଼ ଅଫିସରେ ଆପଣଙ୍କର ଯେଉଁ ସାର୍ଟିଫିକେଟଟି ମିସିଂ ଅଛି, ତାହାର କପି ଜମା ଦେବେ। କେମିତି ଜାଣିବେ ଆପଣଙ୍କର କେଉଁ ସାର୍ଟିଫିକେଟଟି ମିସିଂ ଅଛି ଏବଂ କାହାର କାହାର ମିସିଂ ଅଛି? ଯଦି ଆପଣ ଆପଣଙ୍କ ପାଖ ଥାନାକୁ ଯାଇପାରିବେନି, ତେବେ ଏଇ ସାଇଟ୍ଟି ଭିଜିଟ୍ କରିବେ, mayurbhanj.odisha.gov.in। ମୁଁ ଡେସ୍କ୍ରିପସନରେ ମଧ୍ୟ ଏହାର ଲିଙ୍କଟି ଦେଇଦେଇଛି। ସାଇଟ୍କୁ ଭିଜିଟ୍ କରିବା ପରେ ତଳକୁ ଆସିଲେ what is new କିମ୍ବା ରିକ୍ରୁଟମେଣ୍ଟରେ କ୍ଲିକ୍ କଲେ ହୋମଗାର୍ଡ଼ ଅଫିସ, ବାରିପଦା, ମୟୂରଭଞ୍ଜର ଦୁଇଟି ଅପଡ଼େଟ୍ ଆପଣଙ୍କୁ ଦେଖିବାକୁ ପାଉଥିବେ। ପ୍ରଥମେ ଯେଉଁ ନୋଟିଫିକେସନଟି ଅପଡ଼େଟ୍ ହେଇଛି ହୋମଗାର୍ଡ଼ ଅଫିସରୁ, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ହୋମଗାର୍ଡ଼ ଅଫିସ ବାରିପଦାର ପେଜଟି ଓପନ୍ ହେଇଯିବ। ତଳକୁ ଆସିଲା ପରେ ଲେଖା ହେଇଥିବ ଦେଖିବ, non submission of education and residence certificate of candidate। 6/12/2025ରେ start ହେଇଛି ଏବଂ 12/12/2025ରେ ଏଣ୍ଡ ହେଇଯିବ। ଏଇ ରାଇଟ୍ ସାଇଡ଼ରେ ଦେଖିପାରୁଥିବେ, ଡକୁମେଣ୍ଟ ଜାଗାରେ ତଳକୁ ଆସିଲେ ଲେଖା ହେଇଥିବ non submission document of Udala police substation। ତାପରେ ଅଛି non submission of document of Sadar police sub division। ତା ତଳେ ଅଛି non submission of document of Rairangpur police sub division। ତା ତଳେ ଅଛି non submission of document of Karanjia police sub division। ତା ତଳେ ଅଛି non submission of document of Betnoti police sub division। ଆପଣଙ୍କର ଯେଉଁ ସବ୍ ଡିଭିଜନରେ ଅଛି, ସେଇ ସବ୍ ଡିଭିଜନଟି କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ପିଡିଏଫ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ସିରିଏଲ୍ 1ରେ ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍, ଯାହାଙ୍କର ଫର୍ମ ନମ୍ବରଟି ଅଛି 2343, ନାଁଟି ହେଉଛି ବ୍ରହ୍ମଦେବ ବିନ୍ଧାଣୀ, ସନ୍ ଅଫ୍ ଲାଲମୋହନ ବିନ୍ଧାଣୀ, ଏଜ୍ ତାଙ୍କର 29, ବେତନଟି ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛନ୍ତି, ଏଜୁକେସନାଲ ସାର୍ଟିଫିକେଟଟି ସବମିଟ୍ କରିନାହାନ୍ତି। ଆଉ ଜଣେ ସେମିତି ଅଛନ୍ତି ଫିରୋଜ ମହାନ୍ତ। ତାଙ୍କର ଦେଖିପାରୁଥିବେ, ନୋ ରେସିଡେଣ୍ଟ ସାର୍ଟିଫିକେଟ, ମାନେ ସେ ରେସିଡେଣ୍ଟ ସାର୍ଟିଫିକେଟଟି ଅପଲୋଡ଼ କରିନାହାନ୍ତି। ଅଧିକାଂଶ କ୍ୟାଣ୍ଡିଡେଟ୍ ତାଙ୍କର ରେସିଡେଣ୍ଟ ପ୍ରୁଫଟି ଅପଲୋଡ଼ କରିନାହାନ୍ତି। ଏଇ ପିଡିଏଫ୍ର ଡାଇରେକ୍ଟ ଲିଙ୍କଟି ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଉଛି। ଯାଇକି ନିଜ ନିଜର ନାମଟି ଚେକ୍ କର। ବାଇଚାନ୍ସ ଯଦି ଭୁଲରେ ନିଜର ଏଜୁକେସନ ସାର୍ଟିଫିକେଟ କିଛି ମିସିଂ ହେଇଯାଇଥିବ କି ରେସିଡେଣ୍ଟ ସାର୍ଟିଫିକେଟଟା ଭୁଲରେ ଦେଇନଥିବେ କିମ୍ବା ଦେଇଥିବେ, ତଥାପି ଯଦି ଆପଣଙ୍କର ଆସିଛି, ଆଉ ଥରେ ନେଇକି ହୋମଗାର୍ଡ଼ ଅଫିସରେ ଜମା ଦେଇଦେବେ। ଏଇ ଛୋଟ ଇନଫର୍ମେସନଟି ଥିଲା ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନେ ଯିଏ ହୋମଗାର୍ଡ଼ ଆପ୍ଲାଏ କରିଛନ୍ତି, ତାଙ୍କୁ ମଧ୍ୟ ଜଣେଇ ଦିଅନ୍ତୁ। ଧନ୍ୟବାଦ।